ସୀମାନ୍ତବାସୀଙ୍କୁ ଯୋଜନା ଧୋକା। ମନ୍ଥର କାମ ପାଇଁ ଲୋକେ ଭୋଗୁଛନ୍ତି ଯମ ଯନ୍ତ୍ରଣା। ନୂଆ ସେତୁକୁ ନେଇ ଆଶାବାଦୀ ଲୋକେ, ପୁରୁଣା ପୋଲ ଏକମାତ୍ର ଲାଇଫଲାଇନ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବନ୍ଧୁକା ବ୍ଲକ ସୀମାନ୍ତରେ ଥିବା ଆଲମଣ୍ଡା ଗାଁର, ଯେଉଁଠି ଆନ୍ଧ୍ର ଓଡ଼ିଶାକୁ ସଂଯୋଗ କରୁଥିବା ଏକମାତ୍ର ଝଞ୍ଝାବତୀ ନଦୀ ସାହାରା ଥିବାବେଳେ ଅଧା ଅଧୁରା ଅବସ୍ଥାରେ ପଡ଼ି ରହିଛି ସେତୁ କାର୍ଯ୍ୟ। ଏପଟେ ଆଖପାଖ ଅଞ୍ଚଳର 90% ଲୋକଙ୍କ ପାଇଁ ଏହି ସେତୁ ଲାଇଫଲାଇନ୍ ଭାବେ କାର୍ଯ୍ୟ କରୁଥିବାରୁ ଆଜକୁ ପ୍ରାୟ 8 ବର୍ଷ ଧରି ମନ୍ଥର ଗତିରେ ଚାଲିଛି ନିର୍ମାଣ କାର୍ଯ୍ୟ। ନୂଆ ପୋଲରେ ଯାତାୟତ ସାତ ସପନ ସାଜିଥିବାରୁ ପୁରୁଣା ପୋଲ ଉପରେ ବାଇକ୍, ଅଟୋ ସହ ଯାତ୍ରୀବାହୀ ବସ୍ ଓ ଭାରିଯାନ ଚଳାଚଳ କରୁଛି। ଏହାସହ ଛୋଟ ମୋଟ ଦୁର୍ଘଟଣାର ଶିକାର ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଝଞ୍ଝାବତୀ ନଦୀରେ ବ୍ରିଜ ଅଛି ଆଜ୍ଞା, ଏଇଟା ଆନ୍ଧ୍ର ଓଡ଼ିଶା ବର୍ଡ଼ର, ଏଇଟା ବର୍ଡ଼ର ଆମକୁ 5 କିଲୋମିଟର ଲାଗୁଛି ଆଜ୍ଞା। ଏଇଟା ସବୁ ଗାଡ଼ି ଯାଉଛି ଆଜ୍ଞା, ଏଇଟା ଟ୍ରକ୍, ବଡ଼ ବଡ଼ ଟ୍ରକ୍ ଯାଉଛି ଆଜ୍ଞା। ବର୍ଷା ହେଲେ ଏଠି ବେଶୀ ଅସୁବିଧା ହେଇଯାଉଛି ଆଜ୍ଞା, ଗୋଟେ ଦିନ ଗୋଟେ ଗାଡ଼ି, ଦୁଇଟା ଗାଡ଼ି ପଡ଼ିଗଲା ଆଜ୍ଞା। ଏଠି ସାନ ନଦୀ, ସାନଟା ହେଉଛି ଆଜ୍ଞା ବିର୍ଜାଉରେ, ପୁରୁଣାଟା ସେଇଟା କେବେ ଭାଙ୍ଗିଯିବ କହି ହେବ ନା ଆଜ୍ଞା। ସେଇଟା ଆରମ୍ଭ କରି 7-8 ବର୍ଷ ହେଉଛି ଆଜ୍ଞା, ସେତେବେଳେ ଉଡ଼ ଉଡ଼ ତୁଫାନ ଆସିଲା ଆଜ୍ଞା, ସେତେବେଳେ ଷ୍ଟାର୍ଟ ହେଲା ଆଜ୍ଞା। ଏଇଟା ସେତେବେଳେ ଷ୍ଟାର୍ଟ ହେଇକରି କେତେ କଣ୍ଟ୍ରାକ୍ଟ ମିଶା କହିଲେ ମିଶା କାମ କରୁନାହିଁ ଆଜ୍ଞା। ବ୍ରିଜ ପାର୍ବତପୁର ଟୁ ଆମର ଓଡ଼ିଶା ଆସିବା ମୁଖ୍ୟ ରାସ୍ତା ଏଇଟା। ଏ ବ୍ରିଜ 8-9 ବର୍ଷ ହେଇଯାଉଛି, ଆରମ୍ଭ ହେଇଛି, ଏବକୁ ଶେଷ ହେଇନାହିଁ। ଏଇଟା ଗୋଟେ ଦିନ ହେଉଛି ହଜାର ହଜାର ଗାଡ଼ି ଯାହା ଆସି ମୁଖ୍ୟ ରାସ୍ତା ଏଇଟା। ଏ ବ୍ରିଜ କାହିଁକି ଶେଷ ହେଉନାହିଁ? ବଡ଼ ବଡ଼ ନେତାମାନେ ଆସିଲେ କିନ୍ତୁ ହବ କହୁଛନ୍ତି ଯେ ଏବକୁ ମିଶା ସରୁନାହିଁ ଏଇଟା, ଆର କିସ ହେଉଛି ଆମକୁ ଅର୍ଥ ହେଉନାହିଁ। ଏ ବର୍ଷା ହେଲେ ବେଶୀ ହଇରାଣ ହେଉଛୁ। 2016ରେ ଆରମ୍ଭ ହୋଇଥିବା ଏହି ସେତୁ 3-4 ବର୍ଷ ମଧ୍ୟରେ ଶେଷ ହେବାର ଯୋଜନା ରହିଥିବା ବେଳେ 2024 ମସିହା ହେଲାଣି, କିନ୍ତୁ ନିର୍ମାଣ କାର୍ଯ୍ୟ ଶେଷ ହେବାର ନାଁ ଧରୁନି। ପୋଲ କାମ ମନ୍ଥର ଗତିକୁ ନେଇ ଅଞ୍ଚଳବାସୀ ବାରମ୍ବାର ବ୍ଲକ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଅଭିଯୋଗ କରିବା ପରେ ଜିଲ୍ଲାପାଳ ଓ ବିଡିଓ ତଦାରଖ କରିଥିଲେ, ହେଲେ ସେ ବି ଫଳଶୂନ୍ୟ। ପ୍ରଥମେ ପୂର୍ବ ସରକାରଙ୍କ ମୁଖ୍ୟ ଶାସନ ସଚିବ ଗସ୍ତ କରି 3 ବର୍ଷ ଭିତରେ କାମ ଶେଷ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ 5G ସଚିବ ମଧ୍ୟ ଗସ୍ତ କରିଥିଲେ, ହେଲେ ଆଜି ବି ପୋଲ ସମସ୍ୟାକୁ ନେଇ ଚିନ୍ତାରେ କୋରାପୁଟବାସୀ। ଏବେ 9 ବର୍ଷ ହେଲାନି, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇ ବହୁତ ବର୍ଷ ହେଲାନି ଆଜ୍ଞା। ହେଲେ ଛୋଟିଆ ବ୍ରିଜରେ ଆମେ ଯାଉଛୁ ଯେ ବହୁତ ବର୍ଷ ହେଲେ ତ ବ୍ରିଜ ଟିକେ ପ୍ରୋବ୍ଲେମ୍, ଅସୁବିଧା ହେଇଯିବା ପାରେ। ବଡ଼ ବଡ଼ ଲୋକମାନେ ଆସିକରି କହୁଛନ୍ତି ଆଜ୍ଞା, ସେନା ଯେ କାହିଁକି ସବୁ ନାହିଁ, କି ସବୁ ହେଉଛି ଆମେ ସବୁ ଜାଣିନୁ ନା। କିଏ କିଏ ଆସିଥିଲେ? ଆସିଥିଲେ ଆମର ମାଣ୍ଡିଆନ ସାର୍ ଆସିଥିଲେ, ସବୁ ଆସିଥିଲେ। ଆଉ ଆସି କହିଲୁ ଆମେ, ମୁଁ ଜିଲ୍ଲା ଚେୟାରମ୍ୟାନ୍ ସହ ମିଶିକିରି ଆସିଥିଲି, ତାଙ୍କେ ବି କହିଲେ ହଁ ହବ ହବ ବୋଲୁଛନ୍ତି ଆଜ୍ଞା, ଆଉ ହେଉଛି ଆଜ୍ଞା, ଆଉ କିନ୍ତୁ ହେଉନି, କିନ୍ତୁ ହେଉନି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ନିରୀହ ଲୋକେ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହଲୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।